ଗଞ୍ଜାମରେ ଚରମ ସୀମାରେ ମନରେଗା ଦୁର୍ନୀତି। ଯେଉଁଠି ଆଡ଼େଇବେ ସେଇଠି ଗଣ୍ଡା ଗଣ୍ଡା ଦୁର୍ନୀତିର ଅଭିଯୋଗ। ଗାଁ ରାସ୍ତାଠୁ ଆରମ୍ଭ କରି ଡ୍ରେନ୍ ପୋଖରୀ ଯାଏଁ ଚାରିଆଡ଼େ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍, କିନ୍ତୁ କାମ ହେଉଛି ଶୂନ। କେଉଁଠି ଉପରେ ଚମ୍ପା ଭିତରେ ଫମ୍ପା ତ ଆଉ କେଉଁଠି କାମ ନ ହୋଇ ବିଲ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା, ଆଉ କେଉଁଠି କାମ ଅତି ନିମ୍ନମାନର। ଏଇ ଯେମିତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ମନ୍ଦରଡ଼ା ଗ୍ରାମସ୍ଥିତ ନୂତନ ହାଇସ୍କୁଲ କୋଠା ପଛପଟେ ମନରେଗା ଯୋଜନାରେ ଏକ କେନାଲ କାମ ଚାଲିଛି, ହେଲେ କାମ ନ ସରୁଣୁ ଏହି ଡ୍ରେନ୍ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଆଉ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାମ ନିମ୍ନମାନର ହୋଇଥିବା ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମାତ୍ର 2-4 ଦିନ ହେବ ନିର୍ମାଣ ହୋଇଥିବା ତଳ କେନାଲ କାର୍ଯ୍ୟର ପ୍ରାୟ 50 ମିଟରରୁ ଅଧିକ ଅଂଶ ଭାଙ୍ଗିଯିବା ଫଳରେ ତରବରିଆ ଭାବେ ଘଟଣାକୁ ଚପେଇବାକୁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ଭାଙ୍ଗି ଯାଇଥିବା ଭଗ୍ନାବଶେଷ ସିମେଣ୍ଟ ଖଣ୍ଡଗୁଡ଼ିକୁ ମାଟିରେ ମିଶାଇ ଘୋଡ଼ାଇ ଦେଇଥିବା ଜଣାପଡ଼ିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ହେଲେ ଖର୍ଚ୍ଚ କଲେ କ'ଣ ହେଲା, ଆଣ୍ଠୁ କାମ ହେଲେ କହିଛନ୍ତି କି କେତେ କାମ କରିଦେଇଛନ୍ତି, କ'ଣ ହେଇଛି ଛୁଟଲ ଯାଇଛି 3 ଦିନ ହେଇନି, ଆଉ ତା ସେ ଆଗା ମନକୁ ଆଉ ସେଠି କାମ ନ କରିକିରି ଅନ୍ୟ ଜାଗାରେ କାମ କରୁଛନ୍ତି, କାମ କରିକିରି ଏବେ 3 ଦିନ ହେଇନି ସେ କାମ ପୁରା ନଷ୍ଟ ହେଇକି ଠଳି ପଡ଼ୁଛି ୱାଲ୍ଟା। ଯେମାନେ କାମ କରିକି ଦୋଷୀ ଉପରେ ସେମାନଙ୍କ ଉପରେ ସରକାର ତଦନ୍ତ କରିବେ ବୋଲି ଆମର ବିଶେଷ ଅନୁରୋଧ କରୁଛୁ। ଏ ତ ଥିଲା ଗୋଟିଏ ଉଦାହରଣ ମାତ୍ର, ଏବେ ଦେଖନ୍ତୁ ଏ ଚିତ୍ରକୁ। ଏ ଚିତ୍ର ହେଉଛି ସେହି ପାତ୍ରପୁର ବ୍ଲକ ଗୁଣ୍ଡାର ପଞ୍ଚାୟତର ତରସିଆ ବାଟିଆ କେନାଲ। କେନାଲ ନିକଟରେ ରହିଛି ନାମଫଳକ, ଏଥିରେ 10 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ଉଲ୍ଲେଖ କରାଯାଇଛି। କିନ୍ତୁ ଏଇ ସେହି କେନାଲ, ଥରେ ଆପଣ ଦେଖନ୍ତୁ ଏଠି କେମିତି ହୋଇଛି ଉନ୍ନତିକରଣ। ନା ମାଟି ମୁଠାଏ ଖୋଳା ହୋଇଛି, ନା କେଉଁଠି ମାଟି ମୁଠାଏ ପଡ଼ିଛି, ଏମିତିକି କାର୍ଯ୍ୟ ଆରମ୍ଭ ତାରିଖ ବି ଲେଖା ହୋଇଛି। କିନ୍ତୁ ଶେଷ କଥା ପଚାରୁଛି କି, ସିଧାସଳଖ ଟଙ୍କା ଚଳୁ ଦୃଶ୍ୟ ଜଳଜଳ ହୋଇ ଦେଖାଯାଉଛି। କେବଳ ଏତିକି ନୁହେଁ, ସେହି ପାତ୍ରପୁର ବ୍ଲକ ସୁରଙ୍ଗୀ ଗାଁ ପୋଖରୀ ମଧ୍ୟରେ ଚମ୍ପା ପୋଖରୀ। ଚମ୍ପା ପୋଖରୀକୁ ଦେଖିଲେ ଉପରେ ଠିକ୍ ଚମ୍ପା ଭଳି ସୌନ୍ଦର୍ଯ୍ୟକରଣ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଫମ୍ପା। ପୋଖରୀର ସୌନ୍ଦର୍ଯ୍ୟକରଣରେ ବି ଦୁର୍ନୀତିର ଗନ୍ଧ ବାରି ହେଉଛି, କାରଣ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 10 ଲକ୍ଷ ବ୍ୟୟ ହୋଇଥିବା ନାମଫଳକରୁ ଜଣାପଡ଼ିଛି। ଉପରକୁ ରଙ୍ଗ ବେରଙ୍ଗ କରି କେବଳ ସୁସଜ୍ଜିତ କରାଯାଇଛି, ହେଲେ ନିମ୍ନମାନର ପଥର ପ୍ୟାକିଂ ସାଙ୍ଗକୁ ସିମେଣ୍ଟ ଲେପ ଝଡ଼ୁଥିବା ଦେଖିବାକୁ ମିଳିଛି। ସେଭଳି ମଝିରେ ଗଛଲତା ମାଡ଼ିଯିବା ସହ ବିଭିନ୍ନ ସ୍ଥାନରେ ଫଟା ଦେଖାଯାଇଛି, ଉପରୁ ରଙ୍ଗ ମଧ୍ୟ ଉଠିଥିବା ଦେଖିବାକୁ ମିଳିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପୋଖରୀ ଭିତରେ ଆବର୍ଜନା ଓ ଗଛଲତା ବୁଦା ହୋଇ ରହିଛି। ନିମ୍ନମାନର କାମ କରାଯାଇ ଅର୍ଥ ହରିଲୁଟ୍ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ବିରୋଧୀ ରାଜନୈତିକ ଦଳ ମଧ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି। ବାଲି ସିମେଣ୍ଟ ମସଲା ଦେଇକରି ଉପର କଲର ମାରି ଛାଡ଼ିଛନ୍ତି, ଏବେ ସବୁ ପଥର ବାହାର ପଡ଼ୁଛି। ବନ୍ଧ ବି କାମ ଖୋଳିବା ପାଇଁ ବୋଲିକି ଅନୁମତି ନେଇଥିଲେ, ଆଉ ସେ କାମ ଇଏ ପଇସା କିଛି ଖାଇଦେଇଛନ୍ତି, ଏପର୍ଯ୍ୟନ୍ତ କାମ ହୋଇନି, କିଛି କମ୍ ଟଙ୍କା ଲଗେଇକି ଅଧିକ ଟଙ୍କା ଖାଇଛନ୍ତି। ଯିଏ ଗୋଟେ କେନାଲ କାମ ହେଇଛି, ଯେଉଁଟାକି MGNRGS ସ୍କିମ୍ରେ ମନ୍ଦରଡ଼ା ପଞ୍ଚାୟତରେ ନନ୍ଦରାଜପୁରରୁ ଗୋଟେ କାମଟା, ସେ କେନାଲ କାମ କରାଯାଇଛି। ସେ ଯେଉଁ ହାଇସ୍କୁଲ ଅଛି ତା ହାଇସ୍କୁଲ ପଛପଟେ କରାଯାଇଛି, କିନ୍ତୁ ପ୍ରକୃତରେ ମୁଁ ଯାହା ଶୁଣିବାକୁ ପାଉଛି ଯେ ଗୋଟିଏ ଜାଗାରେ କାମ ଆଉ ଗୋଟେ ଜାଗାରେ କରାଯାଇଛି, ଯେଉଁଟାକି 10 ଲକ୍ଷ ଟଙ୍କା ପ୍ରାୟ NRGSରେ ଏପ୍ରୁଭ୍ ହୋଇକି ଆସିଛି, ସେ କାମ କରାଯାଇଛି। କିନ୍ତୁ ମାତ୍ର 3 ଦିନ କାମ ହୋଇଛି, ସେ କେନାଲ କାମ ପୁରା ସମ୍ପୂର୍ଣ୍ଣ ଢଳି ପଡ଼ିଛି, ଅତି ନିମ୍ନମାନର କାମ। ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯେକୌଣସି ପଞ୍ଚାୟତ ଆପଣ ଦେଖନ୍ତୁ, ସବୁ ପଞ୍ଚାୟତରେ ମନରେଗାର ଏକ ବ୍ୟାପକ ଦୁର୍ନୀତି ହେଉଛି। ଏ କଥା ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତା ଅର୍ଥ ହେଲା ଯେ ଶାସକ ଦଳର ଯେଉଁ କୁଜି ନେତା ଏବଂ ଶାସକ ଦଳର ଯେଉଁମାନେ ବାହୁଛାୟା ତଳେ ଅଛନ୍ତି ସେମାନେ ଏ ଦୁର୍ନୀତିର ସମ୍ପୃକ୍ତ। ଇଏ ହେଉଛି କେନ୍ଦ୍ରର ପଇସା, ଏବଂ ମୋର କହିବାର କଥା ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଆପଣ ଦେଖିବେ ଯେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 20 କୋଟି ଟଙ୍କା ଆକୁ ନେଇକରି ଆତ୍ମସାତ ହୋଇଛି, ହରିଲୁଟ୍ ହୋଇଛି। ତେଣୁ ଆମେ ଦାବି କରୁଛୁ ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତେବେ କିପରି ହୋଇଛି ଏହି ମାଳ ମାଳ ଦୁର୍ନୀତି, ସ୍ଥାନୀୟ ପ୍ରଶାସନ କରୁଛି କ'ଣ, କେମିତି ତଦାରଖ କରୁଛନ୍ତି ସରକାରୀ ବାବୁ, ନା ସବୁରି ପଛରେ ରହୁଛି ମଧୁଚନ୍ଦ୍ରିକା। ଚିକିଟରୁ ରାଜେଶ ରଣାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।